ଦାଦା, ଆଜି କ'ଣ ଖାଇବ? ପତ୍ତାକୋବି ଚିକେନ୍। ଠିକ୍ ଅଛି, ମୁଁ ବନାଉଛି। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ମୁଁ ଆପଣଙ୍କୁ ଶିଖେଇବି ସବୁଠୁ ହେଲ୍ଦି ଗୋଟେ ଚିକେନ୍ର ଆଇଟମ୍, ଯେଉଁଟା ହେଉଛି ବନ୍ଧାକୋବି ଚିକେନ୍, ଯେଉଁଟାକି ମୋ ହଜବେଣ୍ଡ ସେଇଟା ଦୁବାଇରୁ ଶିଖିକି ଆସିଥିଲେ। ଆଉ ସେଇଟା ବହୁତ ହେଲ୍ଦି ବି ରହିବ। ଆପଣ ଚିକେନ୍ ଖାଇବା, ଆପଣଙ୍କୁ ୱିଶ୍ ବି ଫୁଲଫିଲ୍ ହେଇଯିବ, ପ୍ଲସ୍ ହେଲ୍ଦି ଚିକେନ୍ ବି ଖାଇବା ହେଇଯିବ। ସେଥିପାଇଁ ଗୋଟେ ମୋ ହଜବେଣ୍ଡ ଦୁଇଟି ବଡ଼ ବଡ଼ ପିଆଜକୁ ଚୁନ ଚୁନ କରି କାଟିଦେଲେ। ତାପରେ ଗୋଟେ ଛୋଟ ବନ୍ଧାକୋବି ନେଇ ତାକୁ ବି ଚୁନ ଚୁନ କରି କାଟିଦେଲେ। କାଟିଦେଲା ପରେ ତାପରେ କଡ଼େଇରେ ଅଳ୍ପ ଟିକେ ତେଲ, ଏଟା ବହୁତ କମ୍ ତେଲରେ ହେଉଛି, ସେଇଥିପାଇଁ ତାକୁ ହେଲ୍ଦି କୁହାହେଉଛି। ଦେଖନ୍ତୁ, ଯେତିକି ତେଲ ମୋ ହଜବେଣ୍ଡ ପକେଇଲେ, ସେତିକି ତେଲରେ ହିଁ ସେ ଟୋଟାଲି ହେଇଯିବ। ତାପରେ କଞ୍ଚାଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଛଅଟି କଞ୍ଚାଲଙ୍କାକୁ, କଞ୍ଚାଲଙ୍କା ଆଉ ଦୁଇଟି ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମୋ ହଜବେଣ୍ଡ। ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ କିଛି ଜିରା ଆଉ ସେଥିରେ କିଛି ଗୋଲମରିଚ ପାଉଡ଼ର ପକାଇଦେଲେ। ତାପରେ ସେ ଯେଉଁ କଞ୍ଚାଲଙ୍କା ଆଉ ଦୁଇଟି ରସୁଣ ଆଉ ଛଅଟି କଞ୍ଚାଲଙ୍କାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଛଡ଼େଇକି ଏବେ ତାକୁ ଏବେ ସେଇ ସେତିକି ଟିକେ ନାକୁ ତେଲରେ ତାକୁ ଜାରିବେ। ଜାରି ସାରିଲା ପରେ ତାକୁ ଯେଉଁ ଦୁଇଟି ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲେ, ଦେନ୍ ସେ ପିଆଜକୁ ପକାଇକି ବି ତାକୁ ଗୋଳେଇବେ। ଦେଖନ୍ତୁ, ସେ ପିଆଜକୁ ପକାଇ ଅଳ୍ପ ତେଲରେ ଜାରୁଛନ୍ତି। ଆପଣ ଚାହିଁଲେ ଅଧିକ ତେଲ ପକାଇ କରିବେ, କିନ୍ତୁ ଏଇଟା ଯେହେତୁ ହେଲ୍ଦି ଚିକେନ୍, ଆପଣ ଏକ୍ସରସାଇଜ୍ କଲେ, ୱେଟ୍ ଲସ୍ କରିବା ପାଇଁ ଚାହୁଁଥିଲେ, ଏଇଟା ବହୁତ ହେଲ୍ଦି ରହିବ, ବହୁତ ଟେଷ୍ଟି ବି ରହିବ, ଆପଣଙ୍କୁ ଖାଇପାରିବେ। ଦେଖନ୍ତୁ, ପିଆଜ ପଡ଼ିଯାଇଛି। ତାପରେ ଆପଣ ଦୁଇଟି କ୍ୟାପ୍ସିକମ୍ ଚୁନ ଚୁନ କରି କାଟିକି ପକାଇଦେବେ। ଆଉ ତାପରେ ବନ୍ଧାକୋବିକୁ ବି ଚୁନ ଚୁନ, ଗୋଟେ ଛୋଟ ବନ୍ଧାକୋବି ନେବେ, ତାକୁ ଚୁନ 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 କରିକି କାଟିକି ପକାଇଦେବେ। ବାସ୍, ଆଉ କିଛି ନାହିଁ, ସରିଗଲା ଆପଣଙ୍କର ବନ୍ଧାକୋବି ଚିକେନ୍। ଏବେ ଓନ୍ଲି ଆପଣ ଦେଖନ୍ତୁ, ସେ ଯେଉଁ ବନ୍ଧାକୋବି ଇଏ ପକାଇଥିଲେ, ତାକୁ ସବୁ ଗୋଳେଇବେ। ଗୋଳେଇ ସାରିଲା ପରେ ଚିକେନ୍କୁ, ଧୋଇକି ରଖିଥିବା ଚିକେନ୍କୁ ତା ଉପରେ ପକାଇବେ। ବାସ୍, ଇଏ ହେଇଗଲା ଆମର ବନ୍ଧାକୋବି ଚିକେନ୍, ଯାହାକୁ କି ମୋ ପୁଅ କହୁଛି ପତ୍ତାକୋବି ଚିକେନ୍। ସବୁଯାକ ଚିକେନ୍ ଆପଣ ଯେତିକି ପାଇବେ, ମୁଁ ଏଥିରେ କିଲେ ଚିକେନ୍ ପକାଇଛି, ଗୋଟେ ଛୋଟ ବନ୍ଧାକୋବି ନେଇଥିଲି। ତେଣୁକରି ଆପଣ ଯେତିକି ଚାହେଁ, ଆପଣ ଚାହିଁଲେ ଅଧ କିଲୋ ଚିକେନ୍ ବି ପକାଇ ପାରିବେ। ଦେଖନ୍ତୁ, ତାକୁ ଗୋଳେଇ ଦେଲି। ଯଦି ଆପଣ କିଲେ ଚିକେନ୍ ପକାଇକି ଚାହେଁ ଗୋଟେ ବଡ଼ ବନ୍ଧାକୋବି ପକାଇବା ପାଇଁ ଚାହିଁବେ, ତାକୁ ବି ଆପଣ ଆଡ଼୍ କରିପାରିବେ। ଆକୁ ଗୋଳେଇ ସାରିଲା ପରେ ବାସ୍, ହେଇଗଲା। ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ବି ଟିକେ ଦେଇ ଦେଇଥିବେ। ବାସ୍, ହେଇଗଲା ଆପଣଙ୍କର ବନ୍ଧାକୋବି ଚିକେନ୍। ଆକୁ ଆପଣ ଆରାମସେ ରୁଟି ଆଉ କୋବି ସହିତ, ରୁଟି ଆଉ ବନ୍ଧାକୋବି ଚିକେନ୍ ଖାଇପାରିବେ ଆରାମସେ ରୁଟି ସହିତ। ଦେଖନ୍ତୁ, ମୋ ପୁଅ କେତେ ଖୁସିରେ, ମୋ ପୁଅକୁ ବହୁତ ପସନ୍ଦ ଏଇଟା, ମୋତେ ବି ବହୁତ ପସନ୍ଦ। ତ thank you ସାଙ୍ଗ।